ପୁରା 14-15 ବର୍ଷ 12 ବର୍ଷ 13 ବର୍ଷ ପିଲାମାନଙ୍କୁ ପୁରା ହାତରେ ରଖି ତାଙ୍କେ ପୁରା ଡୋର୍ ଟୁ ଡୋର୍ ଦେଉଛନ୍ତି ମଦ। ଆମର ତ ପଞ୍ଚାୟତରେ ପ୍ରାୟ ଗୋଟେ ଶାନ୍ତି କମିଟି ହୋଇଥିଲା, ଶାନ୍ତି କମିଟି ଭାବରେ ସେଇଟା ମଦ ବନ୍ଦ ହୋଇଥିଲା, ତାର 10 ବର୍ଷ ହୋଇଗଲାଣି। ସେ 10 ବର୍ଷରୁ ଆଉଥରେ ଷ୍ଟାର୍ଟ କରିଛନ୍ତି, ଆଉ 10 ବର୍ଷ ହେଲା ମଦ ଚାଲିଛି। ହାଇସ୍କୁଲ ପାଖରେ ବିକା ହେଉଛି, ଗୋଟେ ପୁରା ପାଖରେ ନିକଟ, ଆଉ ଗୋଟେ ତଳ ସାହି ହେଲେ ସେଇଠି ବିକା ହେଉଛି। ଆଉ ସେମାନଙ୍କର ମଧ୍ୟ ପୁରା ଉତ୍ତ୍ୟକ୍ତ, ମାନେ ସାହସ ବଢ଼ିଗଲାଣି। ତାଙ୍କୁ କିଏ ସପୋର୍ଟ କରୁଛି ଆମେ ଜାଣିପାରୁନୁ, କିନ୍ତୁ ସେମାନେ ପୁରା 14-15 ବର୍ଷ 12 ବର୍ଷ 13 ବର୍ଷ ପିଲାମାନଙ୍କୁ ପୁରା ହାତରେ ରଖି ତାଙ୍କେ ପୁରା ଡୋର୍ ଟୁ ଡୋର୍ ଦେଉଛନ୍ତି ମଦ, ଯେଉଁଟାକି ସେଇଟା ଆମେ ଏବେ ଯୁବ ସମାଜ ଏବେ ଜାଗୃତି ହେଇ ଉଠିଛି। ଯଦି ଏଇ ଟାଇପ୍ର ଚାଲିବ ଆଉ ଗୋଟେ 5 ବର୍ଷ ତାହେଲେ ସମାଜ ପୁରା ନଷ୍ଟ ହୋଇଯିବ। ମଦ ତ ଆମେ ସବୁ ପ୍ରଶାସନ, ପ୍ରଥମେ ପ୍ରଶାସନିକ ସ୍ତରରେ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସବୁ ଯୁବପିଢ଼ିକୁ ସଚେତନ କରାଯାଇଛି, ଗାଁ ଗାଁରେ ଇଏ ଆମେ ହସ୍ତାକ୍ଷର ଅଭିଯାନ ଆରମ୍ଭ କରୁଛୁ। କାଲି ଆମେ ସଚେତନତା ଅଭିଯାନ ଆରମ୍ଭ କରିବୁ, ଗତକାଲି ଗୋଟେ ପଦଯାତ୍ରା କରିବୁ ପଞ୍ଚାୟତ, ତାପରେ ଆମେ ତାପରେ ଆଇନଗତ ଅନୁସାରେ ଆମେ କୋଦଳା ଥାନା ଅଧିକାରୀ ଏବଂ ଛତ୍ରପୁର ଆରକ୍ଷୀ ଅଧ୍ୟକ୍ଷକୁ ମଧ୍ୟ ଲିଖିତ ଅଭିଯୋଗ ଦେଇଛୁ। ଜଣେ ମଦ ଏବେ 2-3 ବର୍ଷ ହେଲା ବିକା ହେଉଛି, ସ୍କୁଲ ବାହାରେ ବିକା ହେଉଛି, ଆଉ ଗୋଟେ ଛକ ସାହି ବାରି ତଳେ ଗୋଟେ ବିକା ହେଉଛି ଦୁଇ ଜାଗାରେ। ସଚେତନ କାଲି ମିଟିଂ କରି ଜଣେଇଛୁ, କାଲି ସଚେତନତା ଗତକାଲି ଆମେ କରିବୁ କାଲି।